କୃଷକଙ୍କ ସହାୟତା ଏବଂ ରୋଜଗାର ବୃଦ୍ଧି ପାଇଁ ରାଜ୍ୟ କ୍ୟାବିନେଟ୍ କୃଷକମାନଙ୍କ ପାଇଁ ଏକ ନୂତନ ଯୋଜନା ଅନୁମୋଦନ କରିଛନ୍ତି, ଯାହାର ନାଁ ହେଉଛି କାଳିଆ। ଏହି ସ୍କିମ୍ ଜରିଆରେ 10,000 କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଚାଷୀ ଏବଂ କୃଷି ଶ୍ରମିକଙ୍କୁ ସହାୟତା ପ୍ରଦାନ ଲାଗି ସରକାର ଯୋଜନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି କାଳିଆ ଯୋଜନା ଅନୁଯାୟୀ କୃଷକ ଭାଇମାନେ କେତେ ଟଙ୍କାର ସହାୟତା ପାଇପାରିବେ। ଚାଷ କରିବା ଲାଗି ପ୍ରତ୍ୟେକ ବର୍ଷ ପ୍ରତି କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଙ୍କୁ 10,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏଥିମଧ୍ୟରୁ 5,000 ଟଙ୍କା ଖରିଫ ଏବଂ 5,000 ରବି ଫସଲ ପାଇଁ ଉଦ୍ଦିଷ୍ଟ। ଏହି ଟଙ୍କାକୁ ଚାଷୀ ବିହନ, ସାର ଏବଂ କୀଟନାଶକ କିଣିବା ପାଇଁ ବ୍ୟବହାର କରିପାରିବେ। ଚାଷର ଅନ୍ୟାନ୍ୟ ଆବଶ୍ୟକତା ପାଇଁ ମଧ୍ୟ ଚାଷୀ ଏହି ଟଙ୍କାକୁ ବିନିଯୋଗ କରିପାରିବେ। ଏହାଦ୍ୱାରା ରାଜ୍ୟର 30 ଲକ୍ଷ ଚାଷୀ ଉପକୃତ ହେବେ। ଏଥିପାଇଁ ବାର୍ଷିକ 3,016 କୋଟି ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ। ସେହିପରି ଭିତ୍ତିହୀନ, ବାସଶୂନ୍ୟ ଲୋକଙ୍କ ଜୀବନ ଜୀବିକା ଲାଗି ସହାୟତା ପ୍ରଦାନ ପାଇଁ, ଯେମିତିକି କ୍ଷୁଦ୍ର ଛେଳି ପାଳନ ପ୍ରକଳ୍ପ, କ୍ଷୁଦ୍ର କୁକୁଡ଼ା ପାଳନ ପ୍ରକଳ୍ପ, ସ୍ୱଳ୍ପ ପରିମାଣରେ ପକ୍ଷୀ ଚାଷ, କ୍ଷୁଦ୍ର ଗାଈ ପାଳନ, ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଧରା ଜିନିଷ ଏବଂ ମହୁ ଚାଷୀଙ୍କୁ ପ୍ରୋତ୍ସାହନ କରିବା ପାଇଁ ସରକାର ସହାୟତା ପ୍ରଦାନ କରିବେ। ଭୂମିହୀନ, ବାସହୀନ ପରିବାର ଯେକୌଣସି ଗୋଟିଏ ପ୍ରକଳ୍ପ ପାଇଁ ସରକାରଙ୍କ ନିକଟରୁ 12,500 ଟଙ୍କା ସହାୟତା ପାଇପାରିବେ। ଏଥିପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ ମଧ୍ୟ ସରକାର ଯୋଗାଇ ଦେବେ। ଏହି କାର୍ଯ୍ୟକ୍ରମରେ 10 ଲକ୍ଷ ପରିବାରଙ୍କୁ ସାମିଲ କରାଯିବ। ଏଥି ନିମନ୍ତେ 3 ବର୍ଷ ମଧ୍ୟରେ 1,250 କୋଟି ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ। ଦର୍ଶକ ବନ୍ଧୁ, ଏହି ଦୁଇଟି ଯାକ ସୁବିଧା ପାଇନଥିବା ପ୍ରାୟ 5 ଲକ୍ଷ ଚାଷୀ ଓ ଭୂମିହୀନ ଚାଷୀଙ୍କୁ ଚାଷ ଓ ସେମାନଙ୍କ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ସରକାର 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ସୁବିଧା 50% ଭୂମିହୀନ ଚାଷୀଙ୍କୁ ମିଳିବ ଏବଂ ଆଉ 50% କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ତିନୋଟି ସୁବିଧା ମଧ୍ୟରୁ କୌଣସି ଗୋଟିଏ ହିଁ ପାଇପାରିବେ। ଦର୍ଶକ ବନ୍ଧୁ, ଏଥିସହିତ ସରକାର ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକଙ୍କୁ 2 ଲକ୍ଷ ଲେଖାଏଁ ଜୀବନ ବୀମା ପ୍ରଦାନ କରିବେ। ଏଥିସହିତ ବ୍ୟକ୍ତିଗତ ଦୁର୍ଘଟଣା ପାଇଁ ମଧ୍ୟ ସରକାର ଅତିରିକ୍ତ 2 ଲକ୍ଷ ଟଙ୍କା ଜୀବନ ବୀମା ପ୍ରଦାନ କରିବେ। ଏହା ଉଭୟ ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କୁ ପ୍ରଦାନ କରାଯିବ। ଏଥିସହିତ କୃଷକ ଭାଇମାନେ 50,000 ପର୍ଯ୍ୟନ୍ତ ବିନା ସୁଧରେ ବ୍ୟାଙ୍କରୁ ଋଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କାଳିଆ ଯୋଜନା ବିଷୟରେ କିଛି ସାମୟିକ ବିବରଣୀ। ଆଗକୁ ଆପଣମାନେ କାଳିଆ ଯୋଜନାକୁ କିପରି ଆବେଦନ କରିବେ ଏବଂ କେମିତି ଟଙ୍କା ପାଇପାରିବେ, ସେ ବିଷୟରେ ସମସ୍ତ ବିବରଣୀ ପ୍ରଦାନ କରିବୁ। ତେଣୁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସରକାରଙ୍କ ସମସ୍ତ ସହାୟତା, କୃଷି ସମ୍ବନ୍ଧୀୟ ସମସ୍ତ ଟିପ୍ସ ଏବଂ ଟ୍ରିକ୍ସ ସର୍ବପ୍ରଥମେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କାଳିଆ ଯୋଜନା ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍